भारत को लगिपारे बड़ झटका। तृतीय टेस्ट रे भारतर निराशजनक प्रदर्शन। अधा रहीजिव कि WTC फाइनाल खेलिबार स्वप्न। तो फ्रेंड्स आसतु जानिबा एबे संपूर्ण खबर उपरे। टीम इंडिया एबे इंदौर रे खेला जाउथिबा बड़र गावस्कर ट्रॉफीर तृतीय मैच जीति WTC फाइनाल खेलिबार स्वप्न एबे अधूरा रहीगला। ଏହି ମ୍ୟାଚ୍ରେ ଭାରତର ଖରାପ ପ୍ରଦର୍ଶନ ଏବଂ କଙ୍ଗାରୁ ଦଳଠାରୁ ଶୋଚନୀୟ ଭାବେ ପରାସ୍ତ ଏବେ ଲାଗୁଛି ଯେ ଭାରତକୁ WTC ଫାଇନାଲ ଖେଳିବା ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଗଲାଣି। ସୂଚନା ମୁତାବକ ଆସନ୍ତା 9 ତାରିଖରେ ଅହମ୍ମଦାବାଦରେ ହେବାକୁ ଥିବା ଚତୁର୍ଥ ଟେଷ୍ଟରେ ଜଣାପଡ଼ିବ ଭାରତ WTC ଫାଇନାଲ ଖେଳିବ କି ନାହିଁ। ତୃତୀୟ ଟେଷ୍ଟ କଥା କହିବାକୁ ଗଲେ ଭାରତର ନିରାଶଜନକ ପ୍ରଦର୍ଶନ ଖାସ୍ କରି ସମସ୍ତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କଙ୍ଗାରୁ ଦଳର ପ୍ରମୁଖ ସ୍ପିନ୍ ବୋଲର ନାଥନ୍ ଲାୟନ୍ଙ୍କ ଘାତକ ବୋଲିଂ ସାମ୍ନାରେ କେହି ବି ପଡ଼ିଆ ମଧ୍ୟରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରି ପ୍ରଥମ ଇନିଂସରେ ମାତ୍ର 109 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଦ୍ୱିତୀୟ ଇନିଂସରେ 163 ରନ୍ କରିବାରେ ସଫଳ ହୋଇଥିଲା। ଭାରତ ବିପକ୍ଷରେ କଙ୍ଗାରୁ ଦଳ ତାର ପ୍ରଥମ ଇନିଂସରେ 198 ରନ୍ କରିବା ସହ 88 ରନ୍ର ଆଗୁଆ ରହି ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିବା ପରେ ଦ୍ୱିତୀୟ ଇନିଂସରେ କଙ୍ଗାରୁ ଦଳର ପ୍ରମୁଖ ସ୍ପିନ୍ ବୋଲର ନାଥନ୍ ଲାୟନ୍ ସେ ତାଙ୍କର ଦମଦାର ବୋଲିଂ କରି ଟିମ୍ ଇଣ୍ଡିଆକୁ ଦ୍ୱିତୀୟ ଦିନରେ ହିଁ ଏହି ମ୍ୟାଚ୍କୁ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ମଧ୍ୟ ହାସଲ କରିଥିଲେ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଭାରତ ବିପକ୍ଷରେ ସର୍ବାଧିକ ୱିକେଟ୍ ହାସଲ କରିବାରେ ବିଶ୍ୱର ପ୍ରଥମ ବୋଲର ଭାବେ ଇତିହାସ ରଚିଥିଲେ ନାଥନ୍ ଲାୟନ୍। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ଚେତେଶ୍ୱର ପୂଜାରା ସର୍ବାଧିକ 59 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 4ଟି ଏବଂ ରବିଚନ୍ଦ୍ରନ ଅଶ୍ୱିନ୍ 4ଟି ୱିକେଟ୍ ନେଇଥିବା ବେଳେ କଙ୍ଗାରୁ ଦଳର ନାଥନ୍ ଲାୟନ୍ ସର୍ବାଧିକ ପ୍ରଥମ ଏବଂ ଦ୍ୱିତୀୟ ଇନିଂସରେ ମିଶି 11ଟି ୱିକେଟ୍ ହାସଲ କରିଛନ୍ତି।